कौन करछु ମାଛ ବନଉଛି की माछ ଚୁନା ମାଛ की ଏଇ ମଉରା କରାଣ୍ଡି और से कदे खा ताकिरे मଣିଷ ତ ଦୁନିଆକୁ ଦେଖେ ତାହା ତ ଆଙ୍ଗୁଳି ଧରି ପାଠ ଚାଲି ଶିଖେ ତାକିରେ ମଣିଷ ତ ଦୁନିଆକୁ ଦେଖେ ତାହା ତ ଆଙ୍ଗୁଳି ଧରି ପାଠ ଚାଲି ଶିଖେ ତାକୁଳେ ଥାଏ ସରଗ ସୁଖ ପଣ ଉତରେ ପୋଛେ ଜୀବନ ଦୁଃଖ ହଜିଥିଲେ ଖୋଜିଦବ ଭାଙ୍ଗିଥିଲେ ଗଢ଼ିଦବ